ସମସ୍ତଙ୍କୁ ସୁପ୍ରଭାତ। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ଦେଖିବା 10 ଲାଇନ୍ସ ଏସେ ଅନ୍ ମାଇ ଫାଦର। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ପିଲାଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଆକ୍ଟିଭିଟି ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ବହୁତ ବଢ଼ିଆ ପାଠପଢ଼ା ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ହେଡ଼ିଂ ଦେବା 10 ଲାଇନ୍ସ ଏସେ ଅନ୍ ମାଇ ଫାଦର। ଫାର୍ଷ୍ଟ ପଏଣ୍ଟ ଲେଖିବା ବାବାଙ୍କ ନାଁ ଲେଖିବା। ମାଇ ଫାଦର୍ସ ନେମ୍ ଇଜ୍, ଆପଣଙ୍କ ବାବାଙ୍କ ନାଁ ଯାହା ବି ଥିବ ଆପଣ ତାହା ଲେଖିଦେବେ। ମାଇ ଫାଦର୍ସ ନେମ୍ ଇଜ୍ ମନୋଜ ଗୁପ୍ତା, ଏକ୍ଜାମ୍ପଲ ଦେବେ। ଆପଣଙ୍କ ନାଁ ଯାହା ହେଇଥିବ ଆପଣ ତାହା ଲେଖିବେ। ସେକେଣ୍ଡ ପଏଣ୍ଟରେ ଲେଖିବା ମାଇ ଫାଦର୍ ଇଜ୍ ମାଇ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ସୁପର ହିରୋ ହୁ ଅଲୱେଜ୍ ଷ୍ଟାଣ୍ଡସ୍ ୱିଥ୍ ମି। ମାଇ ଫାଦର୍ ଇଜ୍ ମାଇ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ସୁପର ହିରୋ। ମାଇ ଫାଦର୍ ଇଜ୍ ମାଇ ବେଷ୍ଟ ଫ୍ରେଣ୍ଡ ଆଣ୍ଡ ସୁପର ହିରୋ ହୁ ଅଲୱେଜ୍ ଷ୍ଟାଣ୍ଡସ୍ ୱିଥ୍ ମି। ନେକ୍ସଟ ପଏଣ୍ଟ ଲେଖିବେ ହି ଗିଭ୍ସ ମି ଏଭ୍ରିଥିଙ୍ଗ ୱିଚ୍ ୱି ନିଡ଼, ଆମକୁ ଦରକାର ଥିବା ସବୁ ଜିନିଷପତ୍ର ବାପା ଆମକୁ ଆଣିଦିଅନ୍ତି। ହି ଗିଭ୍ସ ମି ଏଭ୍ରିଥିଙ୍ଗ ୱିଚ୍ ୱି ନିଡ଼। ନେକ୍ସଟ ଦେଖିବା, ନେକ୍ସଟ ପଏଣ୍ଟ 4 ନମ୍ବର, ହି ଡେଲି ଡ୍ରପ୍ସ ଆଣ୍ଡ ପିକ୍ସ ମି ଫ୍ରମ୍ ସ୍କୁଲ, ମୋତେ ପ୍ରତିଦିନ ସ୍କୁଲକୁ ସ୍କୁଲରେ ଛାଡ଼ି ଦିଅନ୍ତି ଏବଂ ନେବାକୁ ଆସନ୍ତି। ନେକ୍ସଟ ପଏଣ୍ଟ ହି ଇଜ୍ ଏ ଗୁଡ୍ ଟିଚର ହୁ ହେଲ୍ପସ୍ ମି କମ୍ପ୍ଲିଟିଂ ମାଇ ହୋମୱାର୍କ, ସେ ଜଣେ ଭଲ ଟିଚର ଅଟନ୍ତି ଯିଏକି ମୋତେ ମୋର ହୋମୱାର୍କ ସରିବାରେ ସାହାଯ୍ୟ କରିଥାନ୍ତି। ହି ଇଜ୍ ଏ ଗୁଡ୍ ଟିଚର ହୁ ହେଲ୍ପସ୍ ମି କମ୍ପ୍ଲିଟିଂ ମାଇ ହୋମୱାର୍କ। ଦେଖନ୍ତୁ ଲେଖୁ ଲେଖୁ ବହୁତ ଗୁଡ଼ିଏ ସ୍ପେଲିଂ ଭୁଲ ଅଛି, ଆପଣ କରେକ୍ସନ୍ କରିନେବେ। ଏଠାରେ ଟ୍ରେଚର୍ ହେଇଛି, ଆପଣ ଟିଚର୍ କରିବେ TECHER। ନେକ୍ସଟ ପଏଣ୍ଟ ଦେଖିବା ହି ଟେକ୍ସ କେୟାର ଅଫ୍ ଅଲ୍ ମାଇ ଫ୍ୟାମିଲି ମେମ୍ବର, ସେ ମୋ ଘରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ସଦସ୍ୟଙ୍କୁ ଯତ୍ନ ନିଅନ୍ତି। ନେକ୍ସଟ ପଏଣ୍ଟ ଦେଖିବା 7 ନମ୍ବର ପଏଣ୍ଟ, ମାଇ ଫାଦର ଗାଇଡ଼ସ ମି ଇନ୍ ଟେକିଂ ରାଇଟ୍ ଡିସିସନ, ଯେକୌଣସି କ୍ଷେତ୍ରରେ ଠିକ୍ ଡିସିସନ୍ ନେବା ପାଇଁ ବାପା ମୋତେ ଗାଇଡ଼ କରନ୍ତି। କେଉଁଠି ଠିକ୍ ଜିନିଷ କେଉଁଠି ଭୁଲ ଜିନିଷ ଜଣାଇ ଦିଅନ୍ତି ଏବଂ ରାଇଟ୍ ଡିସିସନ୍ ନିଅନ୍ତି। ମାଇ ଫାଦର ଗାଇଡ଼ସ ମି ଇନ୍ ଟେକିଂ ରାଇଟ୍ ଡିସିସନ୍। ନେକ୍ସଟ 8 ନମ୍ବର ପଏଣ୍ଟ,
Every Sunday, my father takes me out for enjoyment. मो बापा प्रत्येक रविवार दिन आमको बाहर को बुलाया को नियंते। देखो तो लेखो लेखो बहुत गुड़े स्पेलिंग भूल थी मुझे मझे स्पेलिंग जाए कही दूँ आपड़ ठीक करके लिखी ने एवरी संडे माय फादर टेक्स मी आउट फॉर एंजॉयमेंट। नौ नंबर पॉइंट नाइन नंबर ही ऑल्सो टीचेस मी गुड मैनर्स एंड मोरल वैल्यूज ऑफ लाइफ। मो बापा मत भल व्यवहार सहित नैतिक शिक्षा मध्य सिखाते। लास्ट पॉइंट आई लव माय फादर वेरी मच एंड ही इज द बेस्ट डैड इन द वर्ल्ड। मो बापा को बहुत भल पाए एवं से होती दुनिया सब बेस्ट बापा। आशा करूँ आपण को दस टी पॉइंट बहुत भल लगे जदि आपन को भल लगे आपण अन्य मान को शेयर करूँ सब्सक्राइब करूँ लाइक करूँ एवं ये पॉइंट सब आप मन रखु। जदि आउ किछि दरकार अच्छे आप कमेंट सेक्शन में कमेंट लिखतु आउ किछि एड करके नुआ एसे लिखिबा। आशा करूँ भिडियोटी बहुत भल भल लगी आपण पढ़ंतु एवं मन रखंतु।